গেলুর মা আমার ধান কাটুছি আর মোকে ছুয়া ধরে ଦେଇଛି যা। হাই ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଜିନିଷଟା ଯେ ଆମେ ଆଜି କେଠି ଆସିଛୁ। ଦେଖନ୍ତୁ ଏଇଟା ହେଉଛି ଦାଉ ଧାନ କାଟତେ ଆସିଛୁ। ଗେଲୁ ମାମା କାଇଁ ଆସିଛ ରେ? ଆଜିଠୁ ଆମର ଧାନ କାଟା ଷ୍ଟାର୍ଟ। ଦେଖିପାରୁଥିବେ ଶାଶୁ ବୋହୁରେ ଧାନ କାଟା ପୁରା ଚାଲିଛି। ଦେଖ ରେ ଟିକେ ଦେଖ ଟିକେ ମା ଦେଖ କମ୍ପିଟିସନ୍ ଚାଲିଛି କି? ମାତବର ବୋହୁ ହେଲେ ଟିକେ ଧାନ କାଟତେ ପଡ଼ ଭାଇ ଜାଣିଛ ନାଇଁ କଥାର ଅଛି ପରା ଚାଷ କଲେ ଖାଇ ବছର ଦିନ। আর এঠে মোকে দেখো ধরে দিয়েছন লা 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 গেলু মামা ধান কাটুছি ও মামা কি ହେଲା গো দেখো না মামা ବହୁତ ধাନ କାଟା ଠିକ ଅଛି।